ତମର ମେନ୍ ସ୍କିଲ୍ ଗ୍ରୋ କରୁଛି ଏଇ ସମୟରେ, ହେଲା, ଏଇ ଯୋଉ ତମର 4 ବର୍ଷ ଏଇ ସମୟରେ ତମର ମେନ୍ ସ୍କିଲ୍ସଟା ଗ୍ରୋ କରିବ, ଯୋଉଟା କି ବେସିକ ତମେ କିଛି ଜାଣିନଥିଲ, ପର୍ସପେକ୍ଟିଭ ବିଷୟରେ ଜାଣିନଥିଲ, ତମେ ଦୂର ଜିନିଷ ଛୋଟ ହୁଏ ବୋଲି ଜାଣିନଥିଲ, ସେଇଗୁଡ଼ା ତମେ ଏବେ ଶିଖିବା ଷ୍ଟାର୍ଟ କଲ। ସେମିତି ତମେ ୱିଦିନ 4 ଇୟର୍ସ ବେସିକ ଯେତିକି ଶିଖିବା କଥା, ଯେମିତି ଗୋଟେ ତମେ ତମ ଲାଇଫ ଚଲେଇ ପାରିବ ସେତିକି ଲେବୁଲ ଯାଏଁ ପଢ଼ିବ। ତାପରେ ପିଜିଟା ହେଲା ଆଡଭାନ୍ସ।